ଆଣ୍ଟି, ଆପଣଙ୍କ ଦେହରେ ତ ଗୋଟେ ବି ଗହଣା ନାହିଁ, ତାମାନେ ଏସବୁ ଗହଣା ଗୁଡ଼ା ଆପଣଙ୍କର ହେଇଥିବ? ହେଲେ ଏତେ ରାତିରେ ଏମିତି ଏତେ ସବୁ ଗହଣା ପୁଟୁଳିରେ ବାନ୍ଧିକି ଆପଣମାନେ ଯାଉଛନ୍ତି କୁଆଡ଼େ? ଦେଖନ୍ତୁ, ମତେ ଲାଗୁଛି ଆପଣମାନେ ମୋ ପାଖରେ ନିଶ୍ଚୟ କିଛି ଗୋଟେ ଲୁଚାଇବା ପାଇଁ ଚେଷ୍ଟା କରୁଛନ୍ତି। ବହୁତ ବଡ଼ ସମସ୍ୟାରେ ପଡ଼ିଯାଇଛନ୍ତି ବୋଧହୁଏ। କୁହନ୍ତୁ କ'ଣ ହେଇଛି? ନାହିଁ ମାନେ, କୁହନ୍ତୁ, ମୋ ପାଖରେ କିଛି ବି ଲୁଚାନ୍ତୁନି। ମୁଁ ଆପଣଙ୍କ ପୁଅ ଭଳି ହେବି ଅଙ୍କଲ। କୁହନ୍ତୁ କ'ଣ ହେଇଛି? ସାଙ୍ଗ ହିସାବରେ ତୋ ବାପା ମୋତେ ଢେର ଅନୁକମ୍ପା ଦେଖେଇଛନ୍ତି, ହେଲେ ଭାଗ୍ୟ ମୋତେ ସାଥ ଦେଲାନି, ସେଇଥିପାଇଁ ଆମର ଏଇ ଅବସ୍ଥା। ବାପା, ଆମର ଏସବୁ କରିବା କ'ଣ ଠିକ ହେଉଛି? ଏହା ଛଡ଼ା ଆମ ପାଖରେ ଆଉ କିଛି ଉପାୟ ନାହିଁ ରେ ମା। ତୁ ତ ଭଲ ଭାବରେ ଜାଣିଛୁ, ଗଲାସନ ଭଲ ଚାଷ ହେଇନଥିଲା, ଏସନ ବର୍ଷ ଯାକର ଖାଇବା ଯୋଗାଡ଼ କରିବା ସାଙ୍ଗେ ସାଙ୍ଗେ ପୁଣି ଚାଷବାସ କରିବା ନା। ତୁ ତ ଜାଣିଛୁ ଆମ ପାଖରେ ଫୁଟା କଉଡ଼ିଟିଏ ନାହିଁ। ବିଜୟ ଭାଇ, ବିଜୟ ଭାଇ, ମୁଁ ଇଏ କ'ଣ ଶୁଣିଛି? ତମେ ଘରଟିଏ ବନ୍ଧା ପକେଇ ବସିଛ, ପୁଣି ଏଇ ଜମିଦାର ପାଖକୁ? ମୋର ନିହାତି ଟଙ୍କା ଦରକାର ରେ ବରଜୁ। ଜମିଦାର ଗ୍ରହରାଜ ରାୟବାହାଦୁରଙ୍କୁ କ'ଣ ତମେ ଜାଣିନ ବିଜୟ ଭାଇ? ତା ପାଖକୁ ଯିଏ ଆସେ ତା ଘରେ ଶନିଗ୍ରହ ବାସ କରେ, ଶନିଗ୍ରହ।